ଗୋଟେ ଗ୍ରାମରେ ହରି ନାମରେ ଗୋଟେ ଦୋକାନଦାର ରହୁଥିଲା। ତା ଦୋକାନଟା ବହୁତ ଛୋଟ ଥିଲା, କିନ୍ତୁ ତା ସରଳତା ଏବଂ ମିଠା କଥା ପାଇଁ ସାରା ଗ୍ରାମରେ ସେ ବହୁତ ଜଣାଶୁଣା ଥିଲା। ସେ ସବୁଦିନ ସକାଳୁ ଦୋକାନ ଆଗରେ ଝାଡ଼ୁ ମାରେ, ଭଗବାନଙ୍କୁ ପ୍ରଣାମ କରେ ଏବଂ ତାର ଦିନର କାର୍ଯ୍ୟ ଆରମ୍ଭ କରେ। ଗୋଟେ ଦିନ ଗୋଟେ ଗରିବ ପିଲାଟେ ତା ଦୋକାନକୁ ଆସିଲା। ତା ହାତରେ କିଛିଟା କଏନ୍ ଥିଲା ଏବଂ ସେ ବିସ୍କୁଟ କିଣିବା ପାଇଁ ଚାହୁଁଥିଲା। ପିଲାଟି ନିଜ ହାତରେ ପଇସା ଗଣିକି ଦେଲା, କିନ୍ତୁ ସେ ପୁରା ପଇସା ଦେଇନଥିଲା। ହରି ପଇସା ଦେଖିଲା ଏବଂ ହସିକି ତାକୁ ଗୋଟେ ବିସ୍କୁଟ ଦେଲା ଏବଂ ତାକୁ ପଇସା ଫେରେଇ ଦେଲା। କହିଲା କି ଏ ପଇସାଟା ଭଗବାନଙ୍କର ଦାନ ବୋଲି ଭାବିଦେ। ପିଲାଟି ଖୁସିରେ ଖୁସିରେ ଚାଲିଗଲା। ଏ କଥା ଗାଁର ଜଣେ ବଡ଼ ଲୋକ ଦେଖିଦେଲେ। ସେ ହରି ପାଖକୁ ଆସିଲେ ଏବଂ କହିଲେ, ଆଜିକାଲିକା ଦୁନିଆରେ ତମ ଭଳିଆ ଦୟାବାନ ଲୋକ ମିଳିବା ବହୁତ ମୁସ୍କିଲ। ଭଗବାନ ତମକୁ ବହୁତ ଆଶୀର୍ବାଦ କରିବେ। ସମୟ ବିତି ଚାଲିଲା। ହରିର ଦୋକାନ ବଡ଼ ହେଲାନି, ହରିର ମନ ବଡ଼ ହେଇ ହେଇ ଚାଲିଲା। ଲୋକ ବହୁତ ଦୂର ଦୂରରୁ ତା ପାଖକୁ ଜିନିଷ କିଣିବା ପାଇଁ ଆସିଯାଆନ୍ତି। କେବଳ ଭରସା ପାଇଁ ନୁହେଁ, ତାର ଭଲ ହୃଦୟ ପାଇଁ ଆସନ୍ତି।